ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ନିର୍ଭୟ ସ୍ୱାମୀ ମୋଟିଭେସନାଲକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଅନିଷ୍ଟକାରୀ କୀଟ ପତଙ୍ଗ ମାନଙ୍କୁ ଆମେ ମାରୁଛୁ ଅଜଣ ଆମର ଜାଣତରେ। ମଶା, ମାଛି, ଆମର ମୂଷା ହୁଅନ୍ତୁ, ଆମର ଯେହେତୁ ଏମାନେ ଅନିଷ୍ଟ କରୁଛନ୍ତି, ଆମେ ସେମାନଙ୍କୁ ମାରି ଦଉଛୁ। ଯେହେତୁ ଆମେ ଏଠି ଜୀବ ହତ୍ୟା କରୁଛୁ, ମଶା ମାର କି ମାଛି ମାର କି ମୂଷାକୁ ମାର, ଏ ଜୀବ ହତ୍ୟାରେ ଯାଉଛି। ତେବେ ଏଇ ଯୋଉ ହତ୍ୟା ହଉଛି, ଜୀବ ହତ୍ୟା ଆମର ଅଛି ଶାସ୍ତ୍ରରେ, ଜୀବ ହତ୍ୟା ମହାପାପ। ତେବେ ଏହା କ'ଣ ଆମର ପାପରେ ଯାଉଛି ନା ଆଙ୍କୁ ମାରିଲେ କିଛି ଅସୁବିଧା ଆମର ହବନି? ଆସନ୍ତୁ ବିସ୍ତୃତ ଭାବରେ ଆଜି ଏ ବିଷୟରେ ଆଲୋଚନା କରିବା। ମୁଁ ଆଗରୁ କହିଛି ଯେ ଆଡ଼ୁ ସାଡ଼ୁ ଗୁରାଏ ପ୍ରବଚନ ଦେବା ଆମର ଲକ୍ଷ୍ୟ ନୁହଁ। ଯୁକ୍ତିଯୁକ୍ତ ତଥ୍ୟ ସହିତ, ଯୁକ୍ତିଯୁକ୍ତ ବ୍ୟାଖ୍ୟା ସହିତ ଆପଣଙ୍କ ପାଖରେ ସତ୍ୟର ଉପସ୍ଥାପନା କରିବା ହେଉଛି ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ। ତ ଏ ଟପିକକୁ ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ କି ଆପଣ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ଯାହା ଆପଣଙ୍କୁ କିଛି ପଇସା ପଡ଼ିବନି, କିନ୍ତୁ ଏହା ଆମକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବାରେ ମୋଟିଭେସନ୍ ଦେବ, ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ଯେ ଆମେ ଦୈନନ୍ଦିନ ଜୀବନରେ ଏଇ ଯେଉଁ ଅନିଷ୍ଟକାରୀ କୀଟମାନଙ୍କ ସଂସ୍ପର୍ଶରେ ଆସୁ, ମଶା ହୁଅନ୍ତୁ, ଏହା ଆମକୁ କାମୁଡ଼ନ୍ତି, ଦିନରେ କାମୁଡ଼ନ୍ତି, ସନ୍ଧ୍ୟାବେଳେ କାମୁଡ଼ନ୍ତି, ଆମେ ରାତିରେ କାମୁଡ଼ନ୍ତି ଶୋଇଲା ବେଳେ, ଆମେ ଆକୁ ମାରିଥାଉ। ଇଏ ବି ଗୋଟେ ଗୋଟେ ଜୀବ, ଏଠି ଜୀବ ହତ୍ୟା ହେଲା। ସେମିତି ମୂଷା, ମୂଷା ଘରେ ପଶିଲା ମାନେ ଆମର ଧାନ, ଚାଉଳ, ଜିନିଷପତ୍ରକୁ କାଟି ନଷ୍ଟ କରୁଛନ୍ତି। ଆମେ ତାଙ୍କୁ ଯଦି ନ ମାରୁଛୁ, ସେ ଆମର ଜୀବନ ଜିନା ହାରାମ କରିଦେବେ। ତେବେ ଏଇଠି ଆମେ ବି ତାଙ୍କୁ ମାରୁଛୁ। ତେବେ ଏଠି ଧର୍ମ ଅଧର୍ମର କଥା ଉଠୁଛି ବା ପାପ ପୁଣ୍ୟର କଥା ଉଠୁଛି ଯେ ଆମେ ଏଠି ଯେଉଁ ଜୀବ ହତ୍ୟା କରୁଛୁ, ଏହା କରିବାଟା କେତେ ଦୂର ଠିକ? ଏହା ପାପରେ ଯାଉଛି ନା ମାରିବାଟା ଆମର କାମ୍ୟ? ତେବେ ମୁଁ ଶୁଣୁଛି ଯେ ଆମର ମହାପୁରୁଷ ମହାତ୍ମା ଗାନ୍ଧୀ, ସେ ବି ମଶାମାନଙ୍କୁ ମାରୁନଥିଲେ। କାମୁଡ଼ୁଥିଲେ କିନ୍ତୁ ସେମାନେ ମାରୁନଥିଲେ, ତାଙ୍କୁ ପୋଡ଼ି ଦଉଥିଲେ, ଇଏ କରୁଥିଲେ, ଶୁଣୁଥିଲି। କିନ୍ତୁ ପ୍ରକୃତରେ କ'ଣ ଏହା କରିବା ଦରକାର? ସେମାନଙ୍କୁ ନ ମାରିଲେ ଚଳିବ? ମଶାକୁ ଆମେ ଯଦି ନ ମାରିବା, ସେମାନେ ଆମକୁ କାମୁଡ଼ିବେ, ଆମର ଦେହ ଖରାପ ହବ, ମ୍ୟାଲେରିଆ ଜ୍ୱର ହବ, ବଡ଼ ବଡ଼ ଡେଙ୍ଗୁ ଜ୍ୱର ହବ, ତା ଦେହରେ ତା ଦ୍ୱାରା ଆମର ଜୀବନ ବି ଯାଇପାରେ। ଆଉ ମୂଷାଙ୍କୁ ଯଦି ଆମେ ନ ମାରିବା, ସେମାନେ ଆମ ପରିବା ପତ୍ର ଖାଉଛନ୍ତି, ଚାଉଳ ଖାଉଛନ୍ତି, ଯାହାକୁ ଆମେ ଯଦି ଖାଇବା, ବାଇଚାନ୍ସ ଖାଇଦେଲେ ସେଇ ତାଙ୍କର ଖାଇବା ଜିନିଷକୁ, କି ସେମାନେ ଆମକୁ କାମୁଡ଼ି ଦେଲେ ଶୋଇଲା ବେଳେ, ଆମକୁ ପ୍ଲେଗ ରୋଗ ହବାର ଚାନ୍ସ ଅଛି, ଆମର ଜୀବନ ବି ଯିବାର ଚାନ୍ସ ଅଛି। ତେଣୁ ଏମାନଙ୍କୁ ଆମେ ଯଦି ନ ମାରିବା, ଆମେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ଏଠି କ'ଣ କରିବା? ଇଏ ହେଲା କ'ଣ ଗୋଟେ ଆମକୁ ବାଛିବାର ଅଛି, ଜୀବନ ବଞ୍ଚିବାକୁ ଚାହୁଁଛୁ ନା ମରିବାକୁ ଚାହୁଁଛୁ? ସମସ୍ତେ ଚାହାନ୍ତି ବଞ୍ଚିବାକୁ, କାରଣ ଆମେ ଜୀବନ ଥିଲେ ତ ଆମେ ଧର୍ମ କରିବା କି ଈଶ୍ୱର ପ୍ରାପ୍ତି କରିବା। ଯଦି ଜୀବନ ନ ରହିବ, ତାହେଲେ ଆମେ ଈଶ୍ୱର ପ୍ରାପ୍ତି କରିପାରିବାନି କି ଧର୍ମ ବି କରିପାରିବାନି। ତେଣୁ ଏଠି ଆମେ ଗୋଟାଏକୁ ବାଛିବା ଦରକାର। ଆଇଦର ତମେ ବଞ୍ଚିବ ନହେଲେ ମରିବ। ତେଣୁ ଆମେ ଯଦି ବଞ୍ଚିବାକୁ ଚାହୁଁଛୁ, ସମସ୍ତେ ବଞ୍ଚିବାକୁ ଚାହାନ୍ତି, ତେଣୁ ଯଦି ବଞ୍ଚିବାକୁ ଚାହୁଁଛୁ, ଆକୁ ମାରିବାକୁ ପଡ଼ିବ। ଯେମିତି ଆମର ହରିଣ ଆଉ ବାଘର ଖେଳ। ବାଘ ଯଦି କହିବ ଯେ ମୁଁ ହରିଣକୁ କେମିତି ମାରିବି, ସେ ଗୋଟେ ଜୀବ, ଜୀବ ହତ୍ୟା କରିବି କେମିତି, ତାହେଲେ ତ ସିଏ ମରିଯିବ ଖାଇବା ବିନା। ସିଏ ଗୋଟେ ପ୍ରାଣୀ, ମରିଯିବ ନା ନାହିଁ? ତେଣୁ ତାକୁ ଗୋଟାଏ ଜିନିଷ ବାଛିବାର ଅଛି, ସେ ବଞ୍ଚିବାକୁ ଚାହୁଁଛି ନା ମରିବାକୁ ଚାହୁଁଛି? ଯଦି ବଞ୍ଚିବାକୁ ଚାହୁଁଛି, ହରିଣକୁ ମାରିବାକୁ ପଡ଼ିବ, କାରଣ ଖାଦ୍ୟ ଖାଦକ। ଆମେ ଯଦି ମଶା ମାଛିମାନଙ୍କୁ ମାରୁଛୁ, ତେଣୁ ଆମେ ତାକୁ ମାରିବାକୁ ବାଧ୍ୟ, କାରଣ ଏମାନେ ଆମ ବଞ୍ଚିବା ବଢ଼ିବାରେ ବାଧକ ସାଜୁଛନ୍ତି, ଆମର ମୃତ୍ୟୁର କାରଣ ହେବେ। ସେଥିପାଇଁ ଆମେ ଏମାନଙ୍କୁ ମାରିବା ଦରକାର। କିନ୍ତୁ ଚେଷ୍ଟା କରିବା ଏମାନଙ୍କ ଠାରୁ ଦୂରେଇ ରହିବା ପାଇଁ, ଆଭଏଡ କରିବା, ଯେତେ କମ୍ ମାରିପାରିବା। ଜୀବ ହତ୍ୟା କାହିଁ ଏତେ କରିବା? ତେଣୁ ଆମେ ମଶାରୀ ଟାଙ୍ଗି ଶୋଇବା, ସେମାନଙ୍କ ସଂସ୍ପର୍ଶରେ ଆସିବାନି। ସେମିତି ଆମ ଘର ଫର ସବୁ ପରିଷ୍କାର ପରିଚ୍ଛନ୍ନ, ଯେମିତି ମୂଷା ଫୁଷା ପଶିବେନି। ଯଦି ବାଇଚାନ୍ସ ପଶିଲେ, ତେବେ ଆମେ ତାଙ୍କୁ ମାରିବାକୁ ପଡ଼ିବ, କାରଣ ନ ମାରିଲେ ସେମାନେ ଆମର ଜୀବନ ଦୁର୍ବିସହ କରିଦେବେ, ଆମ ଜୀବନ ମରଣର ସମସ୍ୟା ହେଇଯିବ। ସେଥିପାଇଁ ଆମେ ତାଙ୍କୁ ମାରିବାକୁ ଦରକାର, ମାରିବା ଦରକାର। କାରଣ ଆମେ ଜାଣିଛୁ, ଯେଉଁ କର୍ମଟା ଆମର ବଞ୍ଚିବା ବଢ଼ିବାରେ ସାହାଯ୍ୟ କରେ, ତାକୁ ଧର୍ମ କହନ୍ତି। ଯାହା କଲେ ଆମ ସତ୍ତାର ଉତ୍ତରୋତ୍ତର ଉନ୍ନତି ହୁଏ, ଆମ ଆତ୍ମାର ଉନ୍ନତି ସାଧିତ ହୁଏ, ତାକୁ ଧର୍ମ କହନ୍ତି। ଧାରଣ କରି ଯାଉ, ଯେଉଁ କର୍ମ ଆମକୁ ଧାରଣ କରି ରଖେ। ତେଣୁ ଏଇ କର୍ମଟା ବି ଯଦି ମଶା, ମାଛି, ମୂଷାଙ୍କୁ ଆମେ ମାରୁଛୁ, ଏ ଆମକୁ ଧାରଣ କରି ରଖୁଛୁ ନା ବିଧ୍ୱଂସ ଆଡ଼କୁ ଟାଣି ରଖୁଛୁ? ଧାରଣ କରି ରଖୁଛି, ଆମ ଧ୍ୱଂସ ଆଡ଼କୁ ଆମକୁ ନେଇଯାଉନି ନା। ଆମେ ଯଦି ମଶା ମାରୁଛୁ, ଏ କ'ଣ ଆମକୁ, ଆମ ଚରିତ୍ର କି ଆମର ମନକୁ ବିଧ୍ୱଂସ ଆଡ଼କୁ ନେଇଯାଉଛି ନା? ଏ ଆମକୁ ସତ୍ ମାର୍ଗରେ ନେଇଯାଉଛି, ଆମେ ବଞ୍ଚିବା ବଢ଼ିବାରେ ସାହାଯ୍ୟ କରୁଛି, ଆମକୁ ଆଉ ରୋଗରୁ ମୁକ୍ତ ଆମେ ରହୁଛୁ। ତେଣୁ ଏଇଟା ବି ଗୋଟେ ଧର୍ମରେ ଯାଉଛି ଦେଖିବାକୁ ଗଲେ ଆମ ପାଇଁ। ତେଣୁ ଏମାନଙ୍କୁ ଦରକାର ପଡ଼ିଲେ ଆମକୁ ମାରିବାକୁ ପଡ଼ିବ। ସେମିତି ବାଘ ଭଳିଆ ଆମେ ଯଦି ଭାବିବା ଯେ ଆମେ ଯଦି ହରିଣକୁ କ'ଣ ମାରିବା, ଜୀବ ହତ୍ୟା କରିବା, ତେଣୁ ଯଦି ସେମିତି ବାଘ ଭାବିବ, ତେଣୁ ବାଘ ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ବାଘ ଏଇଟା ଭାବେନି, କାରଣ ସମସ୍ତେ ବଞ୍ଚିବାକୁ ଚାହାନ୍ତି। ସେମିତି ଆମେ ବି ଏଇଟା ଭାବିବା କଥା ନୁହଁ, ଦରକାର ପଡ଼ିଲେ ସେମାନଙ୍କୁ ମାରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।